ଅଲିଭା ନିଜ ହାତରେ ରାନ୍ଧି ସମସ୍ତଙ୍କୁ ଖୁଆଇବାରେ ଆନନ୍ଦ ପାଏ। ଯାହାର ଯେତେବେଳେ ଯାହା ଦରକାର ତାହା ଅଲିଭା ପ୍ରସ୍ତୁତ କରି ରଖିଥାଏ। ଦ୍ୱିପ୍ରହର ସମୟରେ ସମସ୍ତଙ୍କ ଖିଆପିଆ ବାସନ ମଜା ପରେ ଅଲିଭା ଅଳ୍ପ ଟିକିଏ ଆଖି ବୁଜି ଉଠି ବସେ। ଏହି ସମୟରେ ସେ ପଢ଼ାପଢ଼ି ଓ ଲେଖାଲେଖି କରେ। ପୁଣି 4ଟାରୁ ଲାଗିଯାଏ କାମରେ। ସ୍ନେହଭରା ହସ କଥା ପଦେ ପଦେ କହି ସମସ୍ତଙ୍କୁ ଆନନ୍ଦ ଦିଏ ସେ। ଏତେ କାମ ଭିତରେ ବି ହସ ତାର ମୁହଁରୁ ଲିଭି ନଥାଏ। ସାହାଯ୍ୟକାରୀ ଓ ବିଲର ମୂଲିଆଙ୍କ ଖାଇବା ଖବର ବି ବୁଝେ। ସାଇ ପଡ଼ିଶା କିଏ ଆସିଲେ ଆସନ ଦେଇ ତାର ସରଳ ନମ୍ର ସ୍ନେହଭରା ଭାଷାରେ ସମସ୍ତଙ୍କୁ ନିଜର କରିନିଏ। ଗାଁରେ ସମସ୍ତେ ତାକୁ କହନ୍ତି ବୋହୂ ନୁହେଁ ଲକ୍ଷ୍ମୀଟିଏ। ସନ୍ଧ୍ୟା 7ଟା ଭିତରେ ରୋଷେଇ ସାରି ନଣନ୍ଦ ଦିଅରଙ୍କ ପାଠପଢ଼ା ଦେଖେ। ରାତିରେ ସବୁ କାମ ସାରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଘଷି ଦିଏ। ଆନନ୍ଦ ପଚାରେ, ଅଲିଭା, ତୁମେ ଏତେ ପାଠ ପଢ଼ିଥିଲ କ'ଣ ଏହି ସେବା ଯତ୍ନ ଓ ଚୁଲି ମୁଣ୍ଡ ପାଇଁ? ତୁମକୁ କ୍ଳାନ୍ତ ବିରକ୍ତ ଅବଶ ଲାଗୁନାହିଁ? ଅଲିଭା ହସି ଉତ୍ତର ଦିଏ, ନା ତ, ମୋ ମନରେ ନିର୍ମଳ ଆନନ୍ଦ ଓ ପ୍ରଶାନ୍ତି ଭରି ରହିଛି। ମୁଁ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରି ଭଗବାନ ମୋତେ ଦେଇଥିବା ଦାୟିତ୍ୱ ତୁଲାଇ ଅସୀମ ତୃପ୍ତି ପାଉଛି। ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। କ୍ଳାନ୍ତି ବିରକ୍ତି ବା ହତାଶା ମୋତେ ସ୍ପର୍ଶ କରିବ ବା କିପରି? ଯାହା ମନରେ ଅଶାନ୍ତି ଅତୃପ୍ତି ଅସରା କାମନା ସ୍ୱାର୍ଥପରତା ସେ ହିଁ କ୍ଳାନ୍ତ ବିରକ୍ତ ଓ ଶେଷରେ ହତାଶ ହୋଇପଡ଼େ। ଆନନ୍ଦ ପ୍ରଶ୍ନ କରେ, ଏହା କ'ଣ ଆଧୁନିକ ଯୁଗର ଚଳଣିକୁ ସୁହାଇବ? ଅଲିଭା ହସି ହସି ଉତ୍ତର ଦିଏ, ଆଧୁନିକତା କ'ଣ ଅହଙ୍କାର ଅସାଧୁତା କର୍ମକୁଣ୍ଠା ସ୍ୱାର୍ଥପରତା ଉଚ୍ଛୃଙ୍ଖଳତା ଉଗ୍ରତା ଈର୍ଷା ହିଂସା ବୋଲି ଭାବୁଛ? ବର୍ତ୍ତମାନ ଆଧୁନିକତା ନାମରେ ଯାହା ହେଉଛି ତାହା ହେଉଛି ଅଜ୍ଞାନତା ଭ୍ରାନ୍ତି ଓ ସୁବିଧାବାଦିତା ସଂକୀର୍ଣ୍ଣ ସ୍ୱାର୍ଥପରତା ହୃଦୟହୀନତା। ଆଧୁନିକ ଓ ପୁରାତନର ଯାହା ଭଲ ଯାହା ଉପକାର ଯାହା ବାସ୍ତବ ଶାନ୍ତି ଦାୟୀ ତାହା ହିଁ ମୁଁ ଗ୍ରହଣ କରିଛି। ଅଲିଭା ଏତେ କାମ ଭିତରେ IAS ପରୀକ୍ଷାଟା ଦେବାକୁ ପଢ଼ାପଢ଼ି କରୁଥିଲା। ସ୍ୱାମୀ ଓ ଶ୍ୱଶୁରଙ୍କ ଅନୁମତି ନେଇ ପରୀକ୍ଷାଟା ଦେଇଦେଲା। ଦିନ ଗଡ଼ି ଚାଲିଲା। ହଠାତ୍ ଥରେ ଭୀଷଣ ବନ୍ୟା ହେଲା। ନଦୀବନ୍ଧ ଭାଙ୍ଗି ଗଲା। ଜୀବନ ବିକଳରେ ଘର ଓ ସବୁ ଜିନିଷପତ୍ର ଛାଡ଼ି ଆନନ୍ଦ ଘରର ସମସ୍ତେ ନଦୀବନ୍ଧକୁ ଚାଲିଗଲେ। ବନ୍ୟା ପରେ ଦେଖାଗଲା ଘରଦ୍ୱାର ଓ ସବୁ ଜିନିଷପତ୍ର ପ୍ରାୟ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛି। ଧାନ ଜମି ସବୁ ବାଲି ହୋଇଯାଇଛି। ଆନନ୍ଦ ବାପାଙ୍କ ଗୋଟିଏ ପାଖ ପାରାଲାଇଜ୍ ଅଚଳ ହୋଇଗଲା। ଏସବୁ ଦେଖି ମା ପାଗଳି ପରି କାନ୍ଦିଲେ। ଆନନ୍ଦ ହତବାକ୍। ଅଲିଭା ସମସ୍ତଙ୍କୁ ଧୈର୍ଯ୍ୟ ସାହସ ସାନ୍ତ୍ୱନା ଦେଲା। ଏହା ଭଗବାନଙ୍କର ପରୀକ୍ଷା ବୋଲି କହିଲା।